ସେପଟେ ଦେଶରେ ଦୈନିକ ଗ୍ରାଫ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ସାରା ଦେଶରେ କରୋନା ସଂକ୍ରମିତ ହୋଇଛନ୍ତି 62,258 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,19,08,910 କୁ ବୃଦ୍ଧି ପାଇଛି। ସେପରି ଦିନକରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ଆଉ 291 କରୋନା ଆକ୍ରାନ୍ତ। ଏଯାଏ ମହାମାରୀ ଦେଶରେ 1,61,240 ଜୀବନ ନେଲାଣି। ସେହିପରି ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 30,386। ବର୍ତ୍ତମାନ ସୁଦ୍ଧା କରୋନାରୁ ଆରୋଗ୍ୟ ଲାଭ କଲେଣି 1,12,95,023 ଆକ୍ରାନ୍ତ। ଆକ୍ଟିଭ୍ କେସ୍ ରହିଛି 4,52,647।